ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ପଡ଼ିବ ଯବନିକା। ରାଜା କଂସାଧିପତିଙ୍କର ଆଜି ହେଉଛି ଶେଷ ଦିନ। ମହାରାଜ କଂସଙ୍କ ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। ବରଗଡ଼ରେ ଦୀର୍ଘ 11 ଦିନ ଧରି ଚାଲିଆସୁଥିବା ଧନୁଯାତ୍ରାରେ ଆଜି ଅଭିନୀତ ହେବ କଂସବଧର ଦୃଶ୍ୟ। ଏଥିସହ କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, କୁବଳୟାବଦ୍ଧ, ଅଷ୍ଟମଲବଦ୍ଧ, ଶିବଧନୁ ଭଗ୍ନ, କଂସବଧ ଏବଂ ପରିଶେଷରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ଦୃଶ୍ୟ ଅଭିନୀତ ହେବ। ଗତକାଲି କଂସଙ୍କଠାରୁ ମୁକ୍ତି ପାଇଁ କୃଷ୍ଣଙ୍କ ନିକଟରେ ଆକୁଳ ବିନତି କରିଥିଲେ ମଥୁରାବାସୀ। ଏଥିସହ କୁବ୍ଜା ଉଦ୍ଧାର, କଂସଙ୍କ ଦିଗ୍ବିଜୟ ଭ୍ରମଣ ଅଭିନୀତ ହୋଇଥିଲା। ଗତକାଲି ଧନୁଯାତ୍ରା ଦେଖିବାକୁ ବରଗଡ଼ରେ ପ୍ରବଳ ଜନସମାଗମ ହୋଇଥିଲା ଏବଂ ଆଜି ଶେଷ ଦିନରେ ମଧ୍ୟ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଆମ ସହିତ ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଯୋଡ଼ି ହେଉଛନ୍ତି। ହିମାଂଶୁ, ଆଜି ମଧ୍ୟ ଖଚାଖଚ ଭିଡ଼ ଜମିବ ଦେଖିବା ପାଇଁ, କାହିଁକିନା ଆଜି ବିଶ୍ୱ ପ୍ରସିଦ୍ଧ ଏ ବରଗଡ଼ ଧନୁଯାତ୍ରାରେ ଯବନିକା ପଡ଼ିବାକୁ ଯାଉଛି ଏବଂ ଶେଷ ଦିନରେ ଯେତେବେଳେ କଂସଙ୍କୁ ବଦ୍ଧ କରାଯିବ ଏ ଦୃଶ୍ୟ ଦେଖିବା ପାଇଁ ଅନେକ ଏମିତି ରହିଛନ୍ତି ଦର୍ଶକ ଯେଉଁମାନେ କି ଅପେକ୍ଷା କରି ମଧ୍ୟ ରହିଛନ୍ତି, ତ କେମିତି ଆଜିର ମାହୋଲ ରହିବ? ନିହାତି ଭାବେ ଦେଖନ୍ତୁ, ଦୀର୍ଘ 10 ଦିନ ଧରି ଏହା ଧନୁଯାତ୍ରା ତାର ଗୋଟେ ପରେ ଗୋଟେ ଦିନର କାର୍ଯ୍ୟକ୍ରମ ସରିସାରିଥିବା ପରେ ଆଜି ଶେଷ ଦିନରେ ଯବନିକା ପଡ଼ିବ। ଆଜି ଶେଷ ଦିନରେ ଧନୁଯାତ୍ରାର ପରିସମାପ୍ତି ରହିବ, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ବ୍ୟଗ୍ରତା ରହିଛି, ଉତ୍ସାହ ମଧ୍ୟ ରହିଛି ଆଜିର ଦୃଶ୍ୟ ଦେଖିବାକୁ। କାରଣ କଂସବଧକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଭାବନା ସହିତ ଜଡିତ ଥିବା ଏ ଧନୁଯାତ୍ରା କୁ ନେଇକି ଲୋକଙ୍କ ଭିତରେ ବେଶ ଉତ୍ସାହ ଅଛି। ଆଉ ଉତ୍ସାହର ଆଜି ଶେଷ ଦିନରେ ମଧ୍ୟ ଯାହାକି 4-5 ଲକ୍ଷ ଲୋକଙ୍କର ଭିଡ଼ ରହୁଥିବାର ଅନୁମାନ କରାଯାଉଛି। ତେବେ ଏ ଖଚାଖଚ ଭିଡ଼ ଭିତରେ ଆଜି କିନ୍ତୁ ସେ ଶେଷ ଦୃଶ୍ୟ ଦେଖିବାକୁ ମିଳିବ, ଯାହାକି ଆଜି ଯେଉଁ ଦୃଶ୍ୟ ଗୁଡ଼ିକ ରହିଛି ସେ ଦୃଶ୍ୟ ଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏବେଠାରୁ ଲୋକ ବର୍ତ୍ତମାନ ପହଞ୍ଚି ସାରିଲେଣି ମଥୁରା ନଗରକୁ। ବର୍ତ୍ତମାନ ଯଦି କହିବା ଯଦି ତାହେଲେ ଗତକାଲି ଯେଉଁଟାକି କୁବ୍ଜା ଉଦ୍ଧାରଠୁ ଆରମ୍ଭ କରି ଆମର ଯଦି କହିବା ଯୋଉ ସୁଦାମ ମାଳିର ଉଦ୍ଧାର ହୋଇଛି, ବିଭିନ୍ନ କାର୍ଯ୍ୟକ୍ରମ ମାନ ଗତକାଲି ସମାପନ ହୋଇଛି, ତାପରେ ଯୋଉ ଯିଏ ଆଉ ଗୋଟେ ଛାୟା କଂସ ବାହାରିଥିଲେ ତାହାର ଦୃଶ୍ୟ ମଧ୍ୟ ଅତି ଆକର୍ଷଣୀୟ ଥିଲା। ନିହାତି ଭାବେ ଭୟଭୀତ କଂସ ଆଜି ପୁଣି କିପରି କୃଷ୍ଣଙ୍କୁ ମାରିବ ତାର ଚିନ୍ତା କରୁଛି, ମାତ୍ର ଆଜି ତାର ଯେ ବଧ ହେବ ଏହା ଛାୟା କଂସ ମଧ୍ୟ ତାକୁ ସୂଚାଇ ଦେଇଛନ୍ତି। ତେବେ ଆଜି ଯୋଉ ମୁଖ୍ୟ ବିଷୟ ରହିଛି ଯେ କୃଷ୍ଣ ବଳରାମଙ୍କୁ ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ପୂଜାର୍ଚ୍ଚନା ରହିବ, ଯାହାକି ଗୋବିନ୍ଦପାଲିର ଯୋଉଟା ବିବେକାନନ୍ଦ ଛକଟାରେ ରହିବ, ଏବଂ ଏହା ସହିତ କୁବଳୟାବଦ୍ଧ, ଅଷ୍ଟମଲବଦ୍ଧ, ଶିବଧନୁ ଭଗ୍ନ, କଂସବଧ ପରି ଏହି ଦୃଶ୍ୟ ସାଙ୍ଗକୁ ଉଗ୍ରସେନର ରାଜାଭିଷେକ ରହିବ, ଯାହାକି ଶେଷ ଦୃଶ୍ୟକୁ ଆଜି ଦେଶ ବିଦେଶରୁ ମଧ୍ୟ ଯେଉଁମାନେ ବିଦେଶରେ ମଧ୍ୟ ରହିଥାନ୍ତି କିନ୍ତୁ ସମୟ ସହିତ ଏହି ଦୃଶ୍ୟକୁ ଦେଖିବା ପାଇଁ ନିଜର ସମସ୍ତ ଅପେକ୍ଷା କରିଛନ୍ତି ଏବଂ ଆଜି ମଧ୍ୟ ଭିଡ଼ ଜମିବ। ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ସୂଚନା ପାଇଁ। ଆଜି ହେଉଛି ଶେଷ ଦିନ ବରଗଡ଼ ଧନୁଯାତ୍ରାର।